ଗୁପଚୁପ ଖାଇବା କି ଆଜି ହଁ କେତେଟା ଖାଇବା ଖାଇବା ଯାହା 20-30ଟା ପାରିବା ଖାଇବା ଆଉ ଆଚ୍ଛା ଚୁ ଭଲ ଲାଗୁଛି ତ ଆଜି ଗୁପଚୁପ ଭଲ ଲାଗୁଛି ତ ହଉ ସାର୍ ପିସ୍ କେତେ ଗୋଟେ ପାଞ୍ଚ ଗୋଟେ ଦଶ ନା ସାନଗୁଡ଼ା ପାଞ୍ଚ ହେଇଥିବ ନା ତ ଆପଣ ଦେଖିପାରୁଥିବେ ଟିଟି ହାଟରେ ମଧ୍ୟ ଫ୍ରାଇ ଫିସ୍ ବିକ୍ରି ହେଉଛି ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ସମୁଦ୍ରୀ ଫିସ୍ ଆଉ ଖାଆନ୍ତୁ ସ୍ୱାଦର ମଜା ନିଅନ୍ତୁ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଛଣା ହେଉଛି ଗରମା ଗରମ ପୁରାପୁରି ଆସିକି ଖାଇପାରିବେ ଦେଖିପାରୁଥିବେ ପୁରାପୁରି ଟ୍ରାଡିସନାଲ ୱେରେ ରୋଷେଇ ଚାଲିଛି ଆଉ ଏଠି ଜଣେ ଭାଇନା ତାଙ୍କର ଖାଇବାର ଲାଗିଛନ୍ତି ଫିସ୍ ଫ୍ରାଇକି ଦେଖିପାରୁଥିବେ Thank you.
ଦୋସା ଶୁକୁଆ ନଉଛନ୍ତି ଆଚ୍ଛା ବର୍ତ୍ତମାନ ଶୁକୁଆ ସାଙ୍ଗରେ ପଖାଳ ବହୁତ ଟେଷ୍ଟି ନା ଆଉ ଗୋଟେ କେତେ ଆଜ୍ଞା ଆଚ୍ଛା ଆଜି ଫୁଲ କେମିତି ରେଟ୍ ଅଛି ଆଉ ବିଲାତି ତାଙ୍କ କତିରେ 50 ଟଙ୍କା ଥିଲା ନା ଆଜି ଖାଲି ଲଙ୍କା ଆଣିଛ ନା ଆଉ କିଛି ବାହାରିନି କାକୁଡି ଆସିବ ନା ମଉସା ମୂଳା କେଜି କେତେ ଆଜ୍ଞା 15 ଟଙ୍କା ମାଉସୀ ଏଗୁଡା କି ଶାଗ ଏଗୁଡାକ ମାଉସୀ ଏଗୁଡା କି ଶାଗ ଘୋଷୀ ଶାଗ ହଁ ଘୋଷୀ ଶାଗ ଏ ଘୋଷୀ ଶାଗ ତୋର ସବୁବେଳେ ଦରକାର ନା ଅସଲ ଜିନିଷଟା କେତେ ଭାଗ 10 ନା ଏଟା ତ ଥଣ୍ଡା ପାଇଁ ବହୁତ ବଢିଆ କାମ ଦିଏ ନା ଆଚ୍ଛା ତା ସାଙ୍ଗରେ ଧାନୁଆ ଲଙ୍କା ଆଉ ଆଉ ତାପରେ ତାକୁ ଫୁଟେଇକି ଖାଇଦେବ ଆଉ ଆଚ୍ଛା ହେଲେ ଥଣ୍ଡା ଛାଡିଯିବ ପୁରା କ୍ଲିଅର ପୁରା କ୍ଲିଅର ମେଡିସିନ ଭଳିଆ କାମ ନବ ଆଚ୍ଛା ଭାଇ ନୂଆ କରି ଆସିଛନ୍ତି କି ନା ଆଗରୁ ଆସିଥିଲେ ନୂଆ ଆସିଛନ୍ତି ହଁ କୋଉଟା କୁହ ସିଏ ନଚାନେ ବି ହବ ଯାଉଛି ଯାଉଛି ହଁ ହଁ
तो चाट प्लेट केते रहउची 10 रु 20 बहुत बढ़िया आ संगे कोन करचंती हां किछु खाली चाट तो हो बढ़िया बढ़िया तबर चाट तो प्राय तो समस्त प्रिय जेले आराम रे खाई परिवे ओ तो ये होची हमर टेरा दादा को दुकान चिकन कटिंग सेंटर आउ से देख करते प्रत्येक शनिवार बस आगे अच्छा सांग देवाई अच्छे बड़बापा घर जदुर्घरा देख पारे सी रुआर कम एक्सपर्ट मान फाड़ाफाड़ी कम एक्सपर्ट पूरा पूरी ना मोर 10 टका रे खाइबे 20 टा कटवा हे गुपचुप खाइबो के आजी हां केतरा खाइबा खाइबा जा 20 30 टा परबा खाइबा अच्छा जे गुपचुप भल लागतो आजी गुपचुप भल लागतो हो पॉकेट पॉकेट शर्ट किए नब हाँ ना कि कौच हो